ナモナモゴロナトゴウリノンドノナモナモゴジャノノビグナビナソノセイビグナビナソノゴナアディポゴナデボタプラホゴナナタンクロウスチョウジャンモスチョウポロケアモパルボパルバニトルプロアパルバニコस्वागत ज्ञापन करुचु। नमस्कार दर्शक बंधु। पवित्र भाद्रव मास शुक्ल पक्ष चतुर्थी तिथि, चतुर्थी तिथि रे गजानन गणाधिपंकर जन्मोत्सव पालन करा जाए। काहे कि पालन उत्सव गजानन किए बा श्री गणेश किए ईसु संपर्क रे विभिन्न पुराण विभिन्न किंवदंती विभिन्न लोककथा रे भिन्न भिन्न प्रसंग आमर आसुचि। ए गजानन ये गणपति किए अद्भुत तांकर रूपसत्ता आपण हने लक्ष्य रखिथिबे से होचंती गजंकर आनन बा गजंकर मुख तांक ऊपर लागिछि आहु से मूषिक होचंती तांकर वाहन प्रभुंकर ये जो विचित्र रूप ये अति कौतूहल तयारी करुछि जेतेबेले ब्रह्मा सृष्टि प्रक्रिया आरंभ कले सेही समय रे ब्रह्मांक निकट रे दुईटी कन्या आसी उपस्थित हेले ब्रह्मांकर ध्यान भितर गोटे कन्या होचंती परा प्रकृति अपरटी होचंती कामरूपा एही कामरूपांकर माने चारिटा हात चारिटे होजे मुखमंडल एवं कामरूपा जेतेले आविर्भूत हेले पितामह को पचारे मु कौन करी बर्तन मोर दायित्व कौन कर्तव्य कौन ना तुम्हें गजाननकर गणपति उपासना कर कठोर तपस्या कर जे ये जो कामरूपा कन्या ये तपस्या प्रीत होती गणपति एवं कही जे मु तुम तपस्या प्रीत तुम्हें हौच चतुर्थी देवी कौन पर चतुर्थी देवी ना तुम्हें धर्म अर्थ काम मुख्य चतुर्वर्गर फलदात्री तुम्हें हौच चतुर्थी एवं द्वितीय कथाटी हूँ तुम्हें हौच जेहेतु अन्य मानकर तुम्हें हौच कामरूपा अन्य मानकर मनोभीष्ट पूर्ण कर सकल अभिलाष पूर्ण कर तेणु तुम्हें हौच बरदा अतएव मोर जन्मतिथि बरदा चतुर्थी रूपे परिचित हबो एवं तुम्हार दुईटी भाग रहइबो तुम शरीर रे गोटे कला अंश वाम पकटी तुम हबो कला दक्षिण पकटी हबो तुम धला जहा फल रे हे कामरूपा तुम बापट जो कला रहा सीटा है कृष्णपक्ष आउटा श्वेत बर्ण रहा धवल बर्ण रहा तुम डाण पक्ष सीटा हम शुक्लपक्ष अतएव शुक्लपक्ष कृष्णपक्ष जेकोसी चतुर्थी रे मत जी उपासना करमेंति पृत हम तार अभिलाष पूरण कर तेणु गणेश चतुर्थी की बरदा चतुर्थी कहु जेहेतु चारि हाथ एवं चारिटी मुंड अच्छी गणेशंकर चारि चारि मिसे होचे आठ गणेशंकर उपस्थितिटा अष्टदल पद्म उपरे करा जाय आमे विचार करिबा गणेश पूजार अनेक पूर्वरु आमर तो पुराण आख्यान अछि शिव जे तपस्या करचंती पार्वती को देहर जो हळदी मळुखरु उद्भूत होइचंती गणेश ता माने गणेश इठी होचंती अजूनी संभूत 12 वर्ष काल कठिन तपस्या करी माँ पार्वती एवं प्रभु भगवान शिव गणेश को पुत्र रूपे प्राप्त होती शिवंकर अवर्तमान रे पार्वती दायित्व देखते गणाधिप को तुम द्वार रक्षक ही था शिव जो फेरी पचार घर भितर प्रवेश कला बेलू को गणेश पथरद कर शिव क्रुद्ध होती गणेश सहित युद्ध से युद्ध में शिव हारी जाती देवगण आसिक उपस्थित हो शिव को प्ररोचित कर जो शिशु संतान द्वारा तुम हारी जाऊ हे पशुपति तुम्हें केमती निधन कर एमती अवस्था आसी त्रिशूल द्वारा तार शिशु गणेशंकर मस्तक छेदन कराई गोटे राक्षस से ही मुहूर्त से मस्तक ग्रहण कर पड़ी जा चकित लगुच ये आपण मान भर गोटे प्रश्न मु सृष्टि करुच कि समय पर जेतेबेले क्रुद्ध होती शिव जेतेबेले पार्वती बारंबार करी कहिछन्ति जे मोर संतान को तुम बद्ध कल केमती निधन कल यथाशीघ्र जीवन्यास दे एवं देवगण माने खोजिछन्ति उत्तर अभिमुखी गोटे हाथी से हाथी जेतेबेले सोइछि उत्तर अभिमुखी
ତା ମୁଣ୍ଡକୁ କାଟି ଆଣିକରି ଗଣେଶଙ୍କର ଶରୀରରେ ସ୍ଥାପନ କରି ସଞ୍ଜୀବନୀ ମନ୍ତ୍ର ଦ୍ୱାରା ତାକୁ ଜୀବନ୍ୟାସ ଦିଆହେଇଛି। ଏଇଟା ସିନା ପୁରାଣ ପ୍ରସଙ୍ଗ, ତେବେ ପ୍ରଶ୍ନ ଉଠୁଛି ଏଠି, ହାତୀର ଗଣ୍ଡି ଗଲା କୁଆଡ଼େ, ଗଣେଶଙ୍କର ମୁଣ୍ଡ ଗଲା କୁଆଡ଼େ? ଏଇଠି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଶିବ ଯେତେବେଳେ କ୍ରୁଦ୍ଧ ହେଇକରି ଆଉ ଅତ୍ୟଧିକ ଭାବରେ ଯେ ତାଣ୍ଡବ କରିଛନ୍ତି, ସେହି ସମୟରେ ସେ ରାକ୍ଷସ ଯେ ଗଣେଶଙ୍କ ମୁଣ୍ଡକୁ ଏଭଳି ଭାବରେ ନିକ୍ଷେପ କରିଛି, ତାହା ଗୋଟେ ଶ୍ରୀଫଳ ବୃକ୍ଷରେ ଲାଖିଯାଇଛି। ଏବଂ ହାତୀ ମେଦିନୀ ବା ଭୂମି ସହିତ ମିଶିଯାଇଛନ୍ତି, ଯାହାଫଳରେ କ'ଣ ହେଇଛି, ଆମେ ଗଣେଶଙ୍କର ଯେଉଁ ମୂର୍ତ୍ତି ପୂଜା ପୂର୍ବରୁ ଘଟ ପୂଜା କରୁଥିଲୁ, ତାକୁ କୁହାଯାଉଥିଲା କଳସ, ଏବଂ ଯେକୌଣସି ପୂଜା ପର୍ବପର୍ବାଣୀ ଠାରୁ ଆରମ୍ଭ କରି ପ୍ରଥମେ କଳସ ସ୍ଥାପନ କରାଯାଏ। ଆମର ପ୍ରତ୍ୟେକ ମାଙ୍ଗଳିକ କର୍ମରେ କଳସ ସ୍ଥାପନ କରାଯାଏ। କାହିଁକି ନା, ଏଇ ଯେଉଁ କଳସ ଘଟ ତିଆରି ହେଇଛି ସେଇଟା ମାଟିରୁ ତିଆରି ହେଇଛି, ହାତୀର ମେଦରୁ ସେ ତିଆରି ହେଇଛି, ପୁଣି ଶ୍ରୀଫଳ ତା ଉପରେ ଯେଉଁ ଲାଗୁଛି, ଯେ ଶ୍ରୀଫଳ ଯେଉଁ ଥୁଆ ହେଉଛନ୍ତି ତା ଉପରେ, ସେ ହେଉଛନ୍ତି ଗଣେଶଙ୍କର ମୁଣ୍ଡ। ତେବେ କଳସଙ୍କର ଯେଉଁ କର୍ମକାଣ୍ଡ ସୂଚାଉଛି, କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମୁସ୍ଥିତ ମୂଳିତସ୍ୟ ଆସିତ ବ୍ରହ୍ମା ମଧ୍ୟେ ମାତୃଗଣାଶ୍ରୁତ। ଯେ କଳସଙ୍କର ବିଧାନ କେମିତି କରାହେଇଛି, ମୁହଁରେ ହେଉଛନ୍ତି ବିଷ୍ଣୁ, ବିଷ୍ଣୁ ଆମର ମୁଖ ଦ୍ୱାରା ଯାହା ଯାହା ଆମେ ଅଭିଶାପ ଦେଉ ବା ମଙ୍ଗଳ କାମନା କରୁ ମୁଖ ଦ୍ୱାରା, ଏବଂ କଣ୍ଠରେ ତାଙ୍କେ ରୁଦ୍ର। କାହିଁକି ଅଛନ୍ତି, ଯେଉଁ ରୁଦ୍ର ତାଙ୍କୁ କଣ୍ଠଚ୍ୟୁତ କରିଥିଲେ ମସ୍ତକକୁ, ସେହି ରୁଦ୍ର ତାଙ୍କର କଣ୍ଠର ଜାଗ୍ରତ ପ୍ରହରୀ ହେଇକି ଅଛନ୍ତି। ବ୍ରହ୍ମା କଳସ ମୂଳରେ ରହୁଛନ୍ତି, ତାଙ୍କର ମଧ୍ୟମ ଭାଗରେ ରହୁଛନ୍ତି ଅଷ୍ଟାଦଶ ମାତୃଗଣ, ଗାୟତ୍ରୀ, ସାବିତ୍ରୀ ଏବଂ ସପ୍ତସାଗର, ସପ୍ତ ଜଳଧି, ସପ୍ତ ନଦୀ, ଏ ସମସ୍ତେ ତା ଭିତରେ ରହୁଛନ୍ତି। ତେଣୁ ଗଣେଶଙ୍କର ଶରୀର ହେଉଛି ଲମ୍ବୋଦର, ଯେ ସକଳ ପ୍ରକାର ଏ ଯେଉଁ ମାତୃଗଣକୁ ଗ୍ରହଣ କରିକିରି ସେ ତାଙ୍କର ଉଦର ଆଉ ଅତି ପୃଥୁଳ ହେଇଛି, ସେ ଲମ୍ବୋଦର ହେଇଛନ୍ତି। ଗଣେଶ ଗଣଙ୍କର ଦେବତା ଏବଂ ଗଣ ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ କାହିଁକି, ଯେଉଁ ଦେବତାମାନଙ୍କର ପ୍ରରୋଚନାରେ ସ୍ୱୟଂ ଭଗବାନ ଶିବ ତାଙ୍କର ଶିରଚ୍ୟୁତ କରିଥିଲେ, ସେହି ଦେବତାମାନେ ଶିବଙ୍କ ନିକଟରେ ପ୍ରାର୍ଥନା କଲେ ଆଜିର ଏଇ ଯେଉଁ ଶିଶୁ ସନ୍ତାନ ଅମାପ ଶକ୍ତି ଅମାପ ସାମର୍ଥ୍ୟର ଅଧିକାରୀ, ସିଏ ଅଗ୍ରପୂଜ୍ୟ ହେବା ଦରକାର, ଆମେ ତା ନିକଟରେ ସବୁ ଅଛୁ। ଆପଣମାନେ ଦେଖୁଛନ୍ତି ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ଅଷ୍ଟାଦଶ ମାତୃଗଣ ଅଛନ୍ତି, ତେଣୁ ସକଳ ପ୍ରକାର ଦେବଙ୍କର ଏକତ୍ର ସ୍ଥଳ ହେଉଛି ଗଣେଶ। ଯେଉଁ ଏକକ ଦେବ ଗଣେଶଙ୍କୁ ଯଦି ଆମେ ପ୍ରାର୍ଥନା କରୁ, ପୂଜା କରୁ, ଉପାସନା କରୁ, ତାହେଲେ ଆମେ ଏକ ସମୟରେ ସବୁ ଦେବଙ୍କୁ ସେଇଠି ପାଉଛୁ। ଆମର ବିଷ୍ଣୁ ହେଉଛନ୍ତି ଆକାଶର ଦେବତା, ଆଉ ସୂର୍ଯ୍ୟ ହେଉଛନ୍ତି ପବନର ଦେବତା, ଶିବ ହେଉଛନ୍ତି ଅଗ୍ନିର ଦେବତା, ଗଣେଶ ହେଉଛନ୍ତି ଜଳଧିର ଦେବତା। ଅମାପ ଜଳଧିର ଅଧିକାରୀ ହେଉଛନ୍ତି ସ୍ୱୟଂ ଗଣାଧିପ ଗଣେଶ୍ୱର ଗଣନାଥ। ତେଣୁ କଳସଙ୍କ ଭିତରେ ଜଳ ପଶେ ସିଏ ହେଉଛନ୍ତି ସ୍ୱୟଂ ବରୁଣ ଦେବତା ଭିତରେ ଉପସ୍ଥିତ ହୋଇଛନ୍ତି। ତେଣୁ ସକଳ, ଆଉ ଗୋଟିଏ ପ୍ରସଙ୍ଗ ମୁଁ ସୂଚାଇ ଦେବାକୁ ଚାହୁଁଛି, ଗଣେଶଙ୍କର ଆନନ ହେଉଛି ଗଜାନନ, ତାପରେ ତାଙ୍କର ଯେଉଁ ଶରୀରରେ ସର୍ପ ଯେ ଉପବିତ ବା ପଇତା ହେଇକିରି ଅଛନ୍ତି, ଏବଂ ତାଙ୍କର ବାହନ ହେଉଛି ମୂଷିକ। ଆପଣମାନେ ବିଚାର କଲେ ମୂଷାର ପ୍ରବେଶ କୁଆଡ଼େ ନ ହୋଇପାରେ? ଆମର ମୂଷାର ପ୍ରଜାତି ଯଦି ଦେଖିବା, ଗାତୁଆ ମୂଷା, ଚାଳୁଆ ମୂଷା, ପାହାଡ଼ିଆ ମୂଷା, ଛୋଟ ମୂଷା, ଟୁକୁରୁ ମୂଷା, ଏମିତି ଦୁଣ୍ଡିଆ ମୂଷା ଅଛନ୍ତି, ଏବଂ ମୂଷା କୁଆଡ଼େ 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 ପଶି ଚାଲିଯିବେ। ଆପଣମାନେ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଚାଳନା ଚାଲିଛି, ତା ଭିତରେ ଗୋଟେ ମାଉସ୍ ଅଛି, ତା'ର ପୂର୍ବ ସତ୍ତାଟି ମୂଷା ନୁହନ୍ତି କି? ଏଇ ଗଣେଶଙ୍କର ଛୋଟ ବାହନଟି, ବାହନଟି ଛୋଟ ଏବଂ ତାଙ୍କ ମସ୍ତକଟି ଅତି ବ୍ୟାପ୍ତ, ଏବଂ ସର୍ପ ଅଛନ୍ତି। ସର୍ପ ଏବଂ ମୂଷିକ ଭିତରେ ସମ୍ଭବ ହେଉଛି ଖାଦ୍ୟ ଖାଦକ ସମ୍ବନ୍ଧ। ଏ ସମ୍ବନ୍ଧକୁ ଗଣେଶ କିଭଳି ଭାବରେ ସ୍ଥିର କରିକିରି ଚାଲିଛନ୍ତି, ସେଇଟା ଆମର ବିଚାର କରିବା ଦରକାର। ଏବଂ ଗଣେଶ ପୂଜା କାହିଁକି ଆମେ କରୁଛନ୍ତି, ତାହାଦ୍ୱାରା କାର୍ଯ୍ୟ କ'ଣ? ଗଣେଶ ପାଶ, ଅଙ୍କୁଶ ଆଉ ମୋଦକ, ଲଡ଼ୁ ଏସବୁ ଧାରଣ କରିଛନ୍ତି। ଯେ ଗଣେଶଙ୍କର ଲଡ଼ୁ ବା ସେ ଲଡ଼ୁ ସାଧାରଣ ଲଡ଼ୁ ନୁହେଁ, ରାଶି ଲଡ଼ୁ। ଏ ରାଶି ଲଡ଼ୁ କାହିଁ, ଖସା ଲଡ଼ୁ ସେ କାହିଁକି ଗ୍ରହଣ କରୁଛନ୍ତି ନା, ଏହି ଖାଦ୍ୟକୁ ଯଦି ଆମେ ଆହରଣ କରୁଛେ, ମସ୍ତିଷ୍କର ସ୍ନାୟବିକ ସବଳତା ଆସିବ, ମେଧା ବୃଦ୍ଧି ହେବ। ଗଣେଶକୁ କେଉଁମାନେ ଉପାସନା କରୁଛନ୍ତି ନା, ସାରା ସଂସାରର ପ୍ରତ୍ୟେକ ଲୋକ ଉପାସନା କରୁଛନ୍ତି। ଏଇଥିପାଇଁ ସେ ହେଉଛନ୍ତି ସିଦ୍ଧିଦାତା, ବୁଦ୍ଧିଦାତା, ଏବଂ ସେ ହେଉଛନ୍ତି ଧନଦାତା। ତେଣୁ ବରଦା ଗଣେଶ ଯେଉଁ ଚତୁର୍ଥୀରେ ଯେଉଁ ଗଣେଶଙ୍କର ପୂଜା କରାହେଉଛି, ତାକୁ ବ୍ୟବସାୟୀମାନେ ପୂଜା କରୁଛନ୍ତି, ଶିକ୍ଷାନୁଷ୍ଠାନରେ ସେ ପୂଜିତ ହେଉଛନ୍ତି, ସାରା ଓଡ଼ିଶାରେ ପୂଜିତ ହେଉଛନ୍ତି, ଭାରତବର୍ଷର ମହାରାଷ୍ଟ୍ର ଗଣେଶ ପୂଜାର ମହାକ୍ଷେତ୍ରସ୍ଥଳ, ସେଠି ଗଣେଶଙ୍କର ପୂଜା ସମାରୋହ, ପୂଜା ସମାରୋହ ଅତି ବ୍ୟାପକ ଆକାରରେ କରାଯାଏ। ତେବେ ଗଣେଶ ପୂଜା କରି କିଏ କ'ଣ ଫଳ ପାଇଛନ୍ତି, ଆପଣ ଶୁଣିଲେ ଚକିତ ହେବେ। ନିଜେ ଶିବ ଗଣେଶ ବ୍ରତ କରିକିରି ତ୍ରିପୁରାସୁରକୁ ବଦ୍ଧ କରିଛନ୍ତି,
ଇନ୍ଦ୍ର ଗଣେଶ ବ୍ରତ କରିକିରି ବୃତ୍ରାସୁରକୁ ବଦ୍ଧ କରିଛନ୍ତି, ଆଉ ଦମୟନ୍ତୀ ଗଣେଶ ପୂଜା କରିକିରି ନଳକୁ ପ୍ରାପ୍ତ ହୋଇଛନ୍ତି। ଏଭଳି ମା ଭଗବତୀ ସୀତା ମଧ୍ୟ ଗଣେଶ ଚତୁର୍ଥୀ ବ୍ରତ କରି ଶ୍ରୀରାମଚନ୍ଦ୍ରକୁ ପ୍ରାପ୍ତ ହୋଇଛନ୍ତି। ଆଉ ସବୁଠାରୁ ଚମତ୍କାର ପ୍ରସଙ୍ଗଟି ହେଉଛି ଯେ ପ୍ରଭୁ ନାରାୟଣଙ୍କର ବାହନ ହେଉଛନ୍ତି ଶ୍ରୀ ଗରୁଡ଼, ସିଏ ମଧ୍ୟ ଗଣେଶ ପୂଜା କରିକିରି ଯେ ଆମର ପ୍ରଭୁଙ୍କୁ କାଳୀୟ ଦଳନରୁ ବିମୁକ୍ତ କରିଛନ୍ତି, ଏବଂ ଭଗୀରଥ ଗଣେଶଙ୍କୁ ଉପାସନା କରି ଯେ ଗଙ୍ଗାଙ୍କୁ ମୂର୍ତ୍ତି ଅବତରଣ କରାଇଛନ୍ତି। ତେଣୁ ଆମର ଯଦି ପୁରାଣିକ ଆଧାରକୁ ଦେଖିବାକୁ ଚାହିଁବା ଯେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର ପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ ଯିଏ କରିଛି ସେ ମୁକ୍ତି ଲାଭ କରିଛି, ଏବଂ ସେଥିପାଇଁ ଆମେ କହୁଛେ ଓଂ ଗଣନାତ୍ୱାଂ ଗଣପତି ହବାମହି, ନିଧିନତ୍ୱାଂ ନିଧିପତି ହବାମହି, ପ୍ରିୟଣତ୍ୱାଂ ପ୍ରିୟପତି ହବାମହେ ବସୁ ମମ। ଏବଂ ଗଣାଧିପତଙ୍କୁ ପୂଜା କରିବା ପାଇଁ 21 ଦୁବ ଲାଗୁଛନ୍ତି, 21 ପୁଷ୍ପ ଲାଗୁଛନ୍ତି, 21 ଲଡ଼ୁ ଲାଗୁଛନ୍ତି। ସେ ଲଡ଼ୁରୁ ପ୍ରଭୁଙ୍କ ନିକଟରେ ଗୋଟିଏ ନିବେଦିତ ହୁଏ, ଏବଂ ପୂଜାକର୍ତ୍ତା କର୍ମକର୍ତ୍ତା ଅବଶିଷ୍ଟକୁ ପ୍ରସାଦ ରୂପେ ଗ୍ରହଣ କରନ୍ତି। ଗଣାଧିପତି ଗଣର ଦେବତା ଏବଂ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ତାଙ୍କ ଭିତରେ ସନ୍ନିବେଶିତ ହୋଇକରି ଅଛନ୍ତି। ସେ ମୂଷିକ ବାହନ ଗ୍ରହଣ କରିଛନ୍ତି, ଗୋଟେ କ୍ଷୁଦ୍ର ଜୀବକୁ ସେ ମର୍ଯ୍ୟାଦା ଦେଇଛନ୍ତି ମୂଷିକକୁ ବାହନ କରିକିରି। ଦେବଗଣ ଅନ୍ୟ କୌଣସି ଦେବତାଙ୍କ ଠାରେ ଏଭଳି ଗୋଟେ କ୍ଷୁଦ୍ର ଜୀବର ଅଧିକାର ନଥାଏ। ସବୁ ସତ୍ତ୍ୱେ ଆମେ ଗଣାଧିପତ୍ୟଙ୍କୁ ଯେଉଁ ପୂଜା କରୁଛନ୍ତି, ଉପାସନା କରୁଛନ୍ତି, ତାଙ୍କ ନିକଟରେ ଭକ୍ତି ନିବେଦନ କରୁଛନ୍ତି, ସେହି ଗଣପତି ଗଣଜୀବନର ମଙ୍ଗଳ ବିଧାନ କରନ୍ତୁ, ଗଣଜୀବନକୁ ଗଣଜୀବନର ସର୍ବାଙ୍ଗୀଣ ଉନ୍ନତି ବିଧାନ କରନ୍ତୁ ବୋଲି ଆମେ ଆଶା ରଖିବା। ଏହି ପରିପ୍ରେକ୍ଷୀରେ ଆମେ ସୂଚେଇ ଦେବା, ଦେବେନ୍ଦ୍ର ମଉଳି ମନ୍ଦାର ମକରନ୍ଦ କଣାରୁଣା, ବିଘ୍ନ ହରନ୍ତୁ ହେରମ୍ବ ଚରଣାମ୍ବୁଜ ରେଣବ। ହେ ହେରମ୍ବଙ୍କର ଚରଣାମ୍ବୁଜ ରେଣୁ ସର୍ବାଙ୍ଗୀଣ ମଙ୍ଗଳ କରୁ, ଏହା ହିଁ ଆଜିର କାମନା। ଜୟ ଗଣାଧିପତି, ଜୟ ଗଜାନନ, ଜୟ ଗୌରନନ୍ଦନ।